କିଛି ଗୋଟେ ସ୍ୱାଧୀନତା ନାହିଁ। ଆମେ ତ କହୁଛୁ ଯାହା ଅଛି ଆମେ ତାର ପୁରା କ୍ଲାରିଫିକେସନ ଦବୁ। ତ ଷଡ଼ଯନ୍ତ୍ର କ'ଣ ପାଇଁ, ଏ ରହସ୍ୟ କ'ଣ ପାଇଁ? ନିଶ୍ଚିତ ଭାବରେ ଯେଉଁମାନେ କ୍ଷମତାରେ ଅଛନ୍ତି ଆଉ ଯେଉଁମାନେ କ୍ଷମତାକୁ ମୁଣ୍ଡରେ ଧରିକି ବସିଛନ୍ତି, ଯେଉଁମାନେ କ୍ଷମତା ପାଇଁ ଅନ୍ଧ ପାଲଟିଛନ୍ତି, ସେମାନେ ହିଁ ଏହି ଷଡ଼ଯନ୍ତ୍ର କରୁଛନ୍ତି। ଆପଣମାନେ ଜାଣି ରଖନ୍ତୁ, ଏହି ଷଡ଼ଯନ୍ତ୍ରକୁ ମୁଁ ଭୁଲରେ ସଫଳ ହେବା ପାଇଁ ଦେବିନି। ମୁଁ ଏବେ ଦାବି କରୁଛି ମୁଖ୍ୟମନ୍ତ୍ରୀଙ୍କର ପାଖରେ ମୋ ସ୍ୱାମୀଙ୍କୁ ମୋ ପାଖକୁ ଏବେ ଅଣାଯାଉ, ନହେଲେ କୋର୍ଟ ସିଏ ଅଛନ୍ତି, ମୋତେ ତାର ସୂଚନା ଦିଆଯାଉ। ଯେତେବେଳେ ଗୋଟେ ଅର୍ଗାନାଇଜେସନ ଯେତେବେଳେ ନିଏ ଗୋଟେ ବ୍ୟକ୍ତିଙ୍କୁ ନିଏ ଉଠାଏ ବା ଯାହା କୌଣସି ପଚରା ଉଚରା ପାଇଁ କୋଉଠୁ ରଖନ୍ତି ବା କୋଉ ପର୍ପଜରେ ଏପର୍ଯ୍ୟନ୍ତ ଆପଣଙ୍କ ପୋଲିସ ତରଫରୁ ଜଣାଗଲାନି? ନାହିଁ ଆଜ୍ଞା, କିଛି ଜଣାଯାଇନି। ସେମାନେ ଯାହା ମୋତେ କହିକି ଆଣିଥିଲେ ସେମାନେ ତାହା ଭୁଲ ପ୍ରମାଣିତ କରିସାରିଲେଣି, କାହିଁକିନା ସେମାନେ ଏ ଅଫିସକୁ ଏବେ ପର୍ଯ୍ୟନ୍ତ ଆଣିନାହାନ୍ତି। ସେମାନେ ମୁଁ ତ କହୁଛି ସେମାନେ କୋଉଠିକି ନେଇଛନ୍ତି ମୋତେ କହିଲେ ମୁଁ ଯିବି। ମୁଁ ତ କହୁନି ଆମେ ଯିବୁନୁ, ମୁଁ ତ ଘରେ ବି ସେମାନଙ୍କୁ କହିଲି ଆମେ କୋପରେଟ୍ କରିବୁ। ଆପଣଙ୍କର କ'ଣ କ୍ୱେଶ୍ଚିନ୍ ପଚାରିବାର ଅଛି ଆପଣ ଆମକୁ ପଚାରନ୍ତୁ, ଆମେ କୋପରେଟ୍ କରିବୁ। ଯଦି ସେମାନେ କ୍ରାଇମ୍ ବ୍ରାଞ୍ଚ ପରିଚୟ ଦେଇ ଆଣିଛନ୍ତି ଆଉ ଯଦି ସେମାନେ ପଚରା ଉଚରା ଉଦ୍ଦେଶ୍ୟରେ ଆଣିଛନ୍ତି ତ ନିହାତି ଲୁଚାଇବା କ'ଣ ଦରକାର? ଯଦି ପ୍ରଶ୍ନର ଉତ୍ତର ଦେବା ପାଇଁ ଆଣିଛନ୍ତି, ଆମେ ତ କହୁଛୁ ନା ପ୍ରଶ୍ନର ଉତ୍ତର ଦେବୁ, ଗୁପ୍ତ ଜାଗାରେ ରଖିବାର କିଛି ଆବଶ୍ୟକତା ନାହିଁ। କ୍ରାଇମ୍ ବ୍ରାଞ୍ଚ ପ୍ରଶ୍ନ କରିବାର ଅଛି, କ୍ରାଇମ୍ ବ୍ରାଞ୍ଚ ଅଫିସକୁ ଆଣିକି କରିବ, ଗୁପ୍ତ ଜାଗାକୁ ନେଇକି କରିବ। କାହିଁକି ଗୁପ୍ତ ଜାଗାକୁ ନିଆ ହେଇଛି? ଗୁପ୍ତ ଜାଗାକୁ ମୋ ସ୍ୱାମୀଙ୍କୁ ଗୁପ୍ତ ଜାଗାକୁ ନେବାର ରହସ୍ୟ କ'ଣ? ମୁଁ କହୁଛି ଏହା ଗୋଟେ ଷଡ଼ଯନ୍ତ୍ରର ଗୋଟେ ପାର୍ଟ, ତାଙ୍କୁ ଗୁପ୍ତ ଜାଗାକୁ ନିଆ ହେଇଛି ଏଇଥିପାଇଁ ଯେ ତାଙ୍କର ଜୀବନ ପ୍ରତି ବିପଦ ଅଛି। ମୁଁ କହୁଛି ତାଙ୍କ ଜୀବନ ପ୍ରତି ବିପଦ ଅଛି, ମୁଁ ଏବେ ବି କହୁଛି ଜୀବନ ପ୍ରତି ବିପଦ ଅଛି। ଆଉ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ମୋ ସ୍ୱାମୀ ଯେଉଁଠି ଅଛନ୍ତି ମୋତେ ତାର ଏବେ ଦିଅନ୍ତୁ ସୂଚନା। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଆମ ବିପକ୍ଷରେ ଯେତିକି ଅଛି କ୍ରାଇମବ୍ରାଞ୍ଚ ହଉ, ଇଡି ହଉ, ଇଣ୍ଟରପୋଲ ହଉ, ସେମାନେ ଆମେରିକାରୁ ବି କେଉଁ ସଂସ୍ଥାକୁ ଆଣିକି ଯଦି କରିବେ କରନ୍ତୁ, ଆମେ ତ କହୁଛୁ ଆମେ ସହଯୋଗ କରିବୁ। ମୁଁ ତ କହୁନି ଆମେ ସହଯୋଗ କରିବୁନି କି ଆମେ ଏବେ, ମୁଁ ତ କାଲି ସକାଳକୁ ଓଡ଼ିଶା ଛାଡ଼ିକି ପୁରା ସପରିବାର ପଳେଇବିନି, ସିଫ୍ଟ ହେଇଯିବିନି। ସିଏ ଗୋଟେ ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବର ଆଉ ସିଏ ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବର ହିସାବରେ ବି ସେ କେବେ ଲୁଚିକି ପଳେଇବେନି, ସେ ରହିବେ। ଆପଣମାନେ ଏହା ଦେଖନ୍ତୁ, ଗୋଟେ ରାଜ୍ୟରେ ଯଦି ଗୋଟେ ବିଧାୟକ ପ୍ରତି ଏପରି ବ୍ୟବହାର କରାଯାଇପାରେ ତାହେଲେ ସାଧାରଣ ଜନତା ପ୍ରତି ଯେଉଁ ଲୋକମାନେ ଯେଉଁ ମରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି, କିରୋସିନ ଢାଳିକି ମରୁଛନ୍ତି, ସରକାର କ'ଣ ଶୋଇକି ଅଛି? ବିଧାୟକ ଗୋଟେ ପଛରେ ପଡ଼ିଛି, ଯାହା ବିପକ୍ଷରେ କି ଗୋଟେ ଏଫଆଇଆର ନାହିଁ। ଶୁଣନ୍ତୁ ଆଜ୍ଞା, ମୁଁ ପ୍ରଥମରେ ଆପଣଙ୍କୁ କହି ରଖିଛି ଟ୍ରାଞ୍ଜାକ୍ସନ ଯାହା ହେଇଛି ଫେର ୱେରେ ହେଇଛି, ଯେଉଁମାନଙ୍କଠୁ ଅଣାଯାଇଛି ଫେର ୱେରେ ଅଣାଯାଇଛି, ଆଉ ଯେଉଁମାନଙ୍କଠୁ ବି ଅଣାଯାଇଛି କିଏ ଆମର ଅନ୍ନୋନ୍ ପର୍ସନ୍ ନାହାନ୍ତି, ସମସ୍ତେ ଆମର ଫ୍ୟାମିଲି ମେମ୍ବର୍ସ ଆଉ ଫ୍ରେଣ୍ଡସ୍, ତ ସେମାନଙ୍କଠୁ ବାକି ଆଣିବାଟା କ'ଣ ପାପ? ମୋ ପାଖରେ ଯଦି କୋଟି କୋଟି ଟଙ୍କାର ସମ୍ପତ୍ତି ଥାଆନ୍ତା ମୁଁ କାହିଁକି କାହାଠୁ ବାକି ଆଣିଥାନ୍ତି? ମୋ ପାଖରେ ଯଦି କୋଟି କୋଟି ଟଙ୍କାର ସମ୍ପତ୍ତି କ୍ରାଇମ୍ ବ୍ରାଞ୍ଚକୁ ମିଳିବ ମୁଁ ବାକି ଆଣିବାର ମତଲବ କ'ଣ କୁହନ୍ତୁ? ବିଜେଡି କରିଥିଲା ଯୋଉ ପ୍ରେସ୍ ମିଟ୍ କହିଥିଲା ଯେ ପାଖାପାଖି 15 କୋଟି ଟଙ୍କା ବାହାଘରରେ ଖର୍ଚ୍ଚ କରିବା ପାଇଁ, ଶୁଣନ୍ତୁ 15 କୋଟି ଟଙ୍କା ପ୍ଲାନିଂ କୋଉଥିରେ? ପେପର ପେନ୍ରେ ଆଡଭାନ୍ସ ଦିଆ ହେଇଛି 5 ଲକ୍ଷ ନା 7 ଲକ୍ଷ ନା 20 ଲକ୍ଷ ଟଙ୍କା, ଆପଣଙ୍କୁ ତ କହିଲା ନା ଆଡଭାନ୍ସ ଦିଆ ହେଇଛି 15 କୋଟି 20 କୋଟି 40 କୋଟି। ମୁଁ କହିବି ମୋ ଝିଅ ବାହାଘରରେ ମୁଁ 100 କୋଟି ଖର୍ଚ୍ଚ କରିଦେଇଥାନ୍ତି, କିଛି ପ୍ରମାଣ ଅଛି କି? ମୋ ଝିଅ ବାହାଘରରେ ମୁଁ 100 କୋଟି ଖର୍ଚ୍ଚ କରିବାର କିଛି ପ୍ରମାଣ ଅଛି କି? କିଛି ତ ପ୍ରମାଣ ନାହିଁ। ଆପଣଙ୍କ ପାଖରେ ପ୍ରମାଣ ଅଛି 20 ଲକ୍ଷ ଟଙ୍କା ଆଡଭାନ୍ସ ଦିଆ ହେଇଥିଲା, 5 ଲକ୍ଷ ଟଙ୍କା ୱେଡିଂ ପ୍ଲାନରକୁ ଦିଆ ହେଇଥିଲା। ଆମେ ସେଇଟା ଏବେ ତ ଆଜ୍ଞା କୋଭିଡ ପିରିୟଡ଼ରେ କାହାକୁ ପରମିସନ ନାହିଁ, ଆମେ ସେଇଟା ଗୋଟେ ଫ୍ୟାମିଲି ମେମ୍ବର ଭିତରେ କନଫାଇନ୍ ରଖିଥିଲୁ, ଯେଉଁଟାକି ଆମ ପରିବାରର 5 ଜଣ, ତାଙ୍କ ପରିବାରର 5 ଜଣ, ତ 50 କୋଟି ଖର୍ଚ୍ଚ ହବ କେମିତି? କୋଉଠି ଆଜ୍ଞା, କୋଉ, ଆପଣ ଭାରତ ବର୍ଷ ଛାଡ଼ନ୍ତୁ, ବିଶ୍ୱରେ କୋଉ ଡେଷ୍ଟିନେସନ ଅଛି କୁହନ୍ତୁ ଯେଉଁଠିକି ଗୋଟେ 4 ଦିନର 3 ଦିନର ଗୋଟେ ଫଙ୍କସନ ପାଇଁ 10 ଜଣ ପାଇଁ 50 କୋଟି ଖର୍ଚ୍ଚ ହୁଏ? ଗୋଟେ ଅସଙ୍ଗତ କଥା। ଯେତେବେଳେ କ୍ରାଇମ୍ ବ୍ରାଞ୍ଚ ହଉ, ଭିଜିଲାନ୍ସ ହଉ, ଯେତେବେଳେ ଇନକ୍ୱାରୀ କରୁଛି ଏବଂ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କର ମାନେ ସମ୍ପୃକ୍ତି ବା ତାଙ୍କର ଭୂମିକା ନେଇ ମଧ୍ୟ ମାନେ ପ୍ରଶ୍ନ ମଧ୍ୟ ଉଠୁଛି, ତ ଜଣେ ଏଜେନ୍ସି ଯେତେବେଳେ ତାଙ୍କୁ ନବ, ପଚାରିବ, ଇନକ୍ୱାରୀ କରିବ, କିଛି ବି ନିଶ୍ଚିତ ଭାବରେ ଗଣମାଧ୍ୟମଙ୍କର ନୋନ୍ରେ ହେବା କଥା। ଏଇଟା ଖାଲି ମୋର ନୋନ୍ରେ ନୁହଁ, ଗଣମାଧ୍ୟମର ନୋନ୍ରେ ବି ହେବା କଥା। କ୍ରାଇମ୍ ବ୍ରାଞ୍ଚ ଯଦି ନେଉଛି ଗୋଟେ ଗୁପ୍ତ ଜାଗାକୁ, କେବେ କ୍ରାଇମ୍ ବ୍ରାଞ୍ଚ ନିଏ? କେବେ ନିଏନି। ଯେବେ ଷଡ଼ଯନ୍ତ୍ର କରିବାକୁ ଥାଏ ଗୁପ୍ତ ଜାଗାକୁ କ୍ରାଇମ୍ ବ୍ରାଞ୍ଚ ନିଏ।
गुप्त जगह को नबारे राह रहस्य।